ହରେକୃଷ୍ଣ ମହତାବ ଫାଉଣ୍ଡେସନର ତତ୍ତ୍ୱାବଧାନରେ ଉତ୍କଳ କେଶରୀ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ଓଡ଼ିଶା ଇତିହାସ ପୁସ୍ତକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିବେ। ନୂଆଦିଲ୍ଲୀସ୍ଥିତ ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରଠାରେ ପୁସ୍ତକର ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଓଡ଼ିଆ ଏବଂ ଇରାଞ୍ଜୀ ଭାଷାରେ ଉପଲବ୍ଧ ଏହି ପୁସ୍ତକର ହିନ୍ଦୀ ସଂସ୍କରଣ ଦେଶର ବୃହତ୍ତମ ବର୍ଗକୁ ଓଡ଼ିଶାର ଇତିହାସ ସହିତ ସମକାଳୀନ ଭାରତର ପରିସ୍ଥିତି, ସ୍ୱାଧୀନତା ସଂଗ୍ରାମ ତଥା ଗଡ଼ଜାତ ରାଜ୍ୟଗୁଡ଼ିକର ଏକତ୍ରୀକରଣ ଉଦ୍ୟମର ଜୀବନ୍ତ ପ୍ରମାଣ ପ୍ରଦାନ କରିବ। ପୁସ୍ତକ ଉନ୍ମୋଚନ ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ରହିବେ। ସମୟ ବାହାର କରିକି ତାଙ୍କର ବ୍ୟସ୍ତ ଜୀବନ ଭିତରେ ଗୋଟିଏ ପୁସ୍ତକ ଉନ୍ମୋଚନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ମୋର ଅନୁରୋଧ ରକ୍ଷା କରି ଦିଲ୍ଲୀରେ ସେ ପୁସ୍ତକଟି ଉନ୍ମୋଚନ କରୁଛନ୍ତି। ଫିଜିକାଲି ନିଜେ ଉପସ୍ଥିତ ରହିବେ, ନିଜେ ତାକୁ ଉନ୍ମୋଚନ କରିବେ ଏବଂ ଘଣ୍ଟାଏ କାଳ ଏଥିପାଇଁ ମଧ୍ୟ ବିତେଇବେ। ଇଏ ଗୋଟିଏ ବଡ଼ କଥା ସିଏ ଜଣାଇ ଦେବାକୁ ଚାହିଁଛନ୍ତି ତାଙ୍କର ଉପସ୍ଥିତି ଦ୍ୱାରା। ଅସହଯୋଗ ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କୋରାପୁଟରୁ ଫୋନଲାଇନରେ ଜଣେ ପ୍ରତିନିଧି ଗୋପାଳ ପାଢ଼ୀ। ଗୋପାଳ, ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ଏବଂ ଏହାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁସ୍ତକକୁ ଆଜି ଉନ୍ମୋଚନ କରିବେ, ତେବେ ସେଠାକାର ସ୍ଥିତି କ'ଣ ଅଛି କୁହନ୍ତୁ। ଦେଖନ୍ତୁ ଭୀଷ୍ମିନୀ, ଯେହେତୁ ଇଏ ହେଉଛି ଓଡ଼ିଶା ପାଇଁ ଗର୍ବର ଦିନ, ଯେହେତୁ ଆଜି କୋରାପୁଟବାସୀ ଅପେକ୍ଷାରେ ଅଛନ୍ତି, ଯେହେତୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଯୋଉ ରଚିତ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦକୁ ଶୁଭ ଉନ୍ମୋଚନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ତ ତାକୁ ଧରିକି ଯେହେତୁ ଜୟପୁରରେ ବ୍ୟବସ୍ଥା ସବୁ କରାଯାଇଛି। ବାବା ସାହେବ ମଣ୍ଡପରେ ଯେହେତୁ ସବୁ ବ୍ୟବସ୍ଥା କରେ, 150 ଲୋକ ପହଞ୍ଚିବେ, ଲେଖକ ବୁଦ୍ଧିଜୀବୀ ଏବଂ ପ୍ରବନ୍ଧକଠୁ ଆରମ୍ଭ କରି ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ବିଭିନ୍ନ ସର୍ବସାଧାରଣ ଲୋକ ଉପସ୍ଥିତ ରହିବେ, ଯେହେତୁ ପାଳନ କରିବେ କରୋନା କଟକଣା ଯେହେତୁ ନିୟମ ଅଛି, ନିୟମକୁ ଦୃଷ୍ଟି ରଖି ଯେହେତୁ ସାନିଟାଇଜ କରାଯିବ, ସେମାନଙ୍କୁ ପ୍ରବେଶ କରାଯିବ, ମାସ୍କ ବଣ୍ଟନ କରାଯିବ, ଦୂରତା ବଜାୟ ରଖିବେ, ତା ସହିତ 11 ଅଧ୍ୟବେଳୁ ଯେହେତୁ ଭିଡ଼ LCD ମାଧ୍ୟମରେ ସେମାନେ ସବୁ ଉନ୍ମୋଚନ କାର୍ଯ୍ୟକ୍ରମ ସେମାନେ ସବୁ ଦେଖିବେ। ଦେଖିଲା ପରେ ତା ସହିତ କିଛି ଅଞ୍ଚଳବାସୀ ସବୁ ସେଠି କିନ୍ତୁ ସମସ୍ତ ପାଖରେ ଏଇଟା ପହଞ୍ଚିବ, ତାର ବାର୍ତ୍ତା ପହଞ୍ଚିବ, ତାକୁ ଦୃଷ୍ଟି ରଖି ବର୍ତ୍ତମାନ ସାଧାରଣ କୋରାପୁଟବାସୀ ଅପେକ୍ଷାରେ ଅଛନ୍ତି, ଆଉ ସମସ୍ତଙ୍କ ପାଖରେ ବି ଖବର ପହଞ୍ଚିଛି, ସମସ୍ତେ କିନ୍ତୁ ସେଠି ଉପସ୍ଥିତ ରହିବେ, କାର୍ଯ୍ୟକ୍ରମ ସମସ୍ତେ ଅନୁଭବ କରିବେ, ତାକୁ ଦୃଷ୍ଟି ସବୁ ବ୍ୟବସ୍ଥା କରାଯାଇଛି। ଭୀଷ୍ମି ଗୋପାଳ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବ ଦିନ, ଏବଂ ସମସ୍ତେ ଓଡ଼ିଶା ଇତିହାସ ବିଷୟରେ ଜାଣିବେ ଏବଂ ସବୁ କୋଣ ଅନୁକୋଣରେ ଏହା ମଧ୍ୟ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଗୋପାଳ ସମସ୍ତ ସୂଚନା ପାଇଁ।